ଗାଈ ଗର୍ଭ ଅବସ୍ଥା 9 ମାସ ହେବାର ସମୟରେ ମୁଁ ସାର୍ଙ୍କ ସହ ଟିଡ଼ି ଭେଟନାରୀ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ସାର୍ ସେହି ସମୟରେ ମୋତେ କହିଲେ ଇଣ୍ଟାବୋଲେଟ୍ ଦେବା ପାଇଁ। ଇଣ୍ଟାବୋଲେଟ୍ ପାଉଚୁ ମୋତେ ସାର୍ ମାଗଣାରେ ଗୋଟେ ଦେଇଥିଲେ ସାମ୍ପୁଲ ପୁରା ଦେଲା ପରେ ଆମ ଗାଈର ଭଲ ନର୍ମାଲି ଡେଲିଭରି ହୋଇଯାଇଛି ଆଉ ତା'ର ଫୁଲ ବି ବହୁତ ଶୀଘ୍ର ପଡ଼ିଯାଇଛି ଆଉ ଦୁଗ୍ଧ ଦେବାର କ୍ଷମତା ବି ଭଲ ଅଛି ଆଉ ବାଛୁରୀଟି ଉନ୍ନତ ବାଛୁରୀ ହୋଇଛି ମାଈ ବାଛୁରୀଟିଏ। ଏଇ ଇଣ୍ଟାସ୍ କମ୍ପାନୀର ଇଣ୍ଟାବୋଲାଇଟ୍ ମେଡ଼ିସିନ୍ଟି ଗର୍ଭ ଅବସ୍ଥାର ଅଛି ଆପଣମାନେ ଏହାକୁ ଦେଇ ଭଲ ସୁସ୍ଥ ଯେଉଁ ସୁସ୍ଥ ଗାଈର ଉନ୍ନତ ଗାଈ ଏବଂ ଉନ୍ନତ ବାଛୁରୀ ପାଆନ୍ତୁ।